ଜୟପାଟଣା ଅଞ୍ଚଳରେ ବଡ଼ ଧରଣର ଡକାୟତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରେ ପୁଣି ଡକାୟତ ଆତଙ୍କ। ଗତ ଗୁରୁବାର ବିଳମ୍ବିତ ରାତିରେ ଧାରୁଆ ଅସ୍ତ୍ର ଦେଖାଇ ଲୁଟି ନେଲେ ଟଙ୍କା ଓ ସୁନା ଗହଣା। ଜୟପାଟଣା ଥାନା ଅନ୍ତର୍ଗତ ପ୍ରତାପୁର ଗ୍ରାମ ପଞ୍ଚାୟତ ନୂଆଗୁଡ଼ା ଗ୍ରାମରେ ଘଟିଛି ଅଘଟଣ। ନୂଆଗୁଡ଼ା ଗାଁ ଭକ୍ତରାମ ଗୌନ୍ତିଆଙ୍କ ଘରୁ ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ରାତି 12ଟା ସମୟରେ 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଭକ୍ତରାମଙ୍କ ଘରେ ପଶି ଟାଙ୍ଗି ଓ ତଲୱାର ଦେଖାଇ 5 ଲକ୍ଷ ଟଙ୍କା ଓ 5 ଭରି ସୁନା ଲୁଟି ନେଲେ। ପ୍ରତିରୋଧ କରିବାରୁ ତାଙ୍କ ପୁଅର ସାଙ୍ଗଙ୍କୁ ହାତରେ ଆଘାତ ଦେଇଥିବାରୁ ବର୍ତ୍ତମାନ ସେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଧର୍ମଗଡ଼ ଉପଖଣ୍ଡ ଅଧିକାରୀ ତଥା ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନଙ୍କ ସହ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେତେବେଳେ ଥିଲେ ସେମାନେ? ହଁ, ଥିଲେ ନା। ସେନୁ ଗାଡ଼ି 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 ସେପଟେ ଆସିବାଟା ଦେଖିବ। କଲା ବି ଇ ବାଟୁ କେନ୍ତା ଜାଣି ସାରିଲେ, ଚାଲ ଯିବା କହିଲା। ସେ ତ ଗଡ଼ ଗଡ଼ ପଲେଇ ଗଲୁ, ସବେ ଦେଇଦେଲେ ନା। ଗାଡ଼ି ସେପଟେ ଆସିଥିଲା କି ନାଇଁ? ଗେଟ୍ ଖୋଲା ଥିଲା କେନ୍ତା? କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।